ଦୀର୍ଘଦିନର ପ୍ରତୀକ୍ଷା ପରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି ଏମ୍ସ ସାଟେଲାଇଟ୍ ସେଣ୍ଟର। ଏଥିପାଇଁ 25 ତାରିଖ ଦିନ ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହେବ। ତେବେ କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ଜିଲ୍ଲାବାସୀ ସ୍ୱାଗତ କରୁଥିବା ବେଳେ କଂଗ୍ରେସ କିନ୍ତୁ ଏହାକୁ ତୀବ୍ର ବିରୋଧ କରିଛି। କ୍ଷମତାରେ ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରଙ୍କର ଏହି ଯୋଜନାକୁ ନିଜ ନାଁରେ ମୋହର ଲଗାଇ ବର୍ତ୍ତମାନର ଏନ୍ଡିଏ ସରକାର ଜିଲ୍ଲାବାସୀଙ୍କୁ ପ୍ରତାରଣା କରୁଛି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଅଭିଯୋଗ କରିଛନ୍ତି। ଏହି ଅବସରରେ ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଯୋଗଦେଇ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ କଂଗ୍ରେସ ସରକାର ଅନେକ ଯୋଜନା ପ୍ରଣୟନ କରିଥିଲେ। ବାଲେଶ୍ୱରଠାରେ ମେଡିକାଲ କଲେଜ, ଏମ୍ସ ସାଟେଲାଇଟ୍ ସେଣ୍ଟର, ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ଗ୍ରହଣ କରିସାରିଥିଲେ। ଏପରିକି ଏଥିପାଇଁ ଅନୁଦାନ ସାଙ୍ଗକୁ ଜମି ମଧ୍ୟ ଯୋଗାଇ ଦେଇଥିଲେ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। 2014 ଫେବୃଆରୀ ମାସ 24 ତାରିଖ ଦିନ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ରାଜଧାନୀ ଭୁବନେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ଅବସରରେ ବାଲେଶ୍ୱରଠାରେ 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ସହମତି ପ୍ରଦାନ କରିବା ସହ ଅର୍ଥ ମଞ୍ଜୁର ମଧ୍ୟ କରିସାରିଥିଲେ। ଏହାଦ୍ୱାରା ଉତ୍ତର ଓଡ଼ିଶାବାସୀଙ୍କ ସହ ପଡ଼ୋଶୀ ରାଜ୍ୟବାସୀ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିଥାନ୍ତେ। ହେଲେ ଦୁଃଖର ବିଷୟ, ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସରକାରଙ୍କର ଏକ ଅଦୂରଦର୍ଶୀ ପ୍ରୟାସ ବୋଲି ସେ ଆରୋପ କରିଥିଲେ। ଅନ୍ୟପଟେ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ପାଇଁ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରାଯାଇଥିଲା। 2 ବର୍ଷ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଥିଲା। ତେବେ 4.5 ବର୍ଷ କାଳ ଏହାକୁ ବନ୍ଦ କରି ପକାଇବା ପଛରେ କ'ଣ ଅଭିସନ୍ଧି ଥିଲା ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଶ୍ରୀ ଜେନା ପ୍ରଶ୍ନ କରିଥିଲେ। ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲ, ଯାହା ବିଶ୍ୱସ୍ତରୀୟ ପବ୍ଲିକ ହେଲ୍ଥ ସ୍କୁଲ ହେବାର ନିଷ୍ପତ୍ତି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ନିଆଯାଇଥିଲା, ସେଥିଲାଗି ଓଡ଼ିଶା ସରକାର 25 ଏକର ଜମି ଦେଇସାରିଥିଲେ, ବାଉଣ୍ଡ୍ରି ବୁଲିଥିଲା, କାମ ଆରମ୍ଭ ହୋଇଥିଲା। ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ ବନ୍ଦ କରିଦେଲେ। ଏକା ସମୟରେ ମେଡ଼ିକାଲ କଲେଜ କରିବା ପାଇଁ ବାଲେଶ୍ୱରରେ 200 କୋଟି ଟଙ୍କା ଦିଆଗଲା, ସେ କାମ ଚାଲିଲା ଏବଂ ସରିଗଲାଣି। 2 ବର୍ଷ ତଳୁ ଏ କାମ ସରିବା କଥା, କିନ୍ତୁ କେନ୍ଦ୍ର ସରକାର 4.5 ବର୍ଷ କାଳ ୟାକୁ ଡାଇଭର୍ଟ କରିଦେଲେ, ବନ୍ଦ କଲେ। ଲୋକଙ୍କର ପ୍ରତିବାଦ ହେବା ଫଳରେ ୟାକୁ ଏକ ସାଟେଲାଇଟ୍ ସେଣ୍ଟରରେ କନଭର୍ଟ କରିକି ଏକ ଓପିଡ଼ିରେ କନଭର୍ଟ କରିଛନ୍ତି, ଯେଉଁଥିରେ କି ମାତ୍ର 35 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ବାଲେଶ୍ୱରବାସୀଙ୍କୁ ଏକ ଶକ୍ତ ଧୋକା ଏବଂ ଓଡ଼ିଶାବାସୀଙ୍କ ପ୍ରତି ଏକ ବିଶ୍ୱାସଘାତ କଥା, ଏବଂ ସେଥିଲାଗି କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଆସିବେ, ତାଙ୍କୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଯେ ଆପଣ କ'ଣ କହୁଛନ୍ତି, କାହିଁକି ଓପିଡ଼ି ସେଣ୍ଟରଟିଏ କରିବା ପାଇଁ ଆପଣ ଦୌଡ଼ିକି ଦିଲ୍ଲୀରୁ ଆସିଛନ୍ତି। ଆପଣ ଯେଉଁ କଥା ଆପଣଙ୍କର ମନ୍ତ୍ରୀ କହିଥିଲେ ହର୍ଷବର୍ଦ୍ଧନ, ସେ କଥାକୁ ଆପଣ କାହିଁକି ତାକୁ ନେଗେଟ୍ କଲେ, ଏବଂ ଏ ନିଷ୍ପତ୍ତି ଆଗରୁ ସରିଥିଲା 450 କୋଟି 500 କୋଟି ଟଙ୍କାର ଯେଉଁ ଫାଷ୍ଟ ଫେଜ୍ର ଯେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟକୁ ବନ୍ଦ କଲେ କାହିଁକି? କେବଳ ଲୋକଙ୍କୁ ଲୋକ ଦେଖାଣିଆ 25 ଏକର ଜମି ବି କାହିଁକି ରାଜ୍ୟ ସରକାର ଦେଇଥିଲେ? 2ଟି କଥା, ଗୋଟିଏ କଥା, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିବାଦ ହେଉନାହିଁ, ସେମାନେ ନୀରବ ରହିଛନ୍ତି, ଏବଂ ବିଜେପି ପକ୍ଷରୁ କୁହାଯାଉଛି ଯେ ଇଏ ବହୁ ଦିନର ଆମର ସ୍ୱପ୍ନ ଥିଲା, ମୁଁ କେଉଁ ଦିନ ସ୍ୱପ୍ନ ଦେଖିଥିଲେ ମୁଁ ଜାଣିନାହିଁ, କିନ୍ତୁ ଅନ୍ତତଃ ଏକଥା ସ୍ପଷ୍ଟ କରନ୍ତୁ ଯେ ପବ୍ଲିକ ହେଲ୍ଥ ସ୍କୁଲ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ 350 ବେଡ଼ର ତାକୁ ସେମାନେ କେବେ ଆରମ୍ଭ କରିବେ, କରିନାହାନ୍ତି। ସେହିପରି ବାଲେଶ୍ୱରରେ 450 କୋଟି ଟଙ୍କା ବ୍ୟୟରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଇଣ୍ଟରନ୍ୟାସନାଲ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା କରିବା ବଦଳରେ ମାତ୍ର 35 କୋଟି ଟଙ୍କା ବ୍ୟୟରେ ଏମ୍ସର ଏକ ଓପିଡ଼ି ଏବଂ 8ଟି ଷ୍ଟାଫ୍ କ୍ୱାର୍ଟରର ଶିଳାନ୍ୟାସ କରାଯିବା ଅର୍ଥ କେନ୍ଦ୍ର ସରକାର ବାଲେଶ୍ୱରବାସୀଙ୍କୁ ପ୍ରତାରଣା କରିବା ସହ ସେମାନଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ବୋଲି ଶ୍ରୀ ଜେନା ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ତେଣୁ ଜିଲ୍ଲାବାସୀ ଏକତ୍ର ହୋଇ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଲାଗି ଆଗେଇ ଆସିବାକୁ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାକୁ ନେଇ ଆଗାମୀ ଦିନରେ କଂଗ୍ରେସ ପ୍ରତିବାଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ଚେତାବନୀ ଦେଇଥିଲେ। ଆକୁ ଯେଉଁ ଠକିବା ପାଇଁ ଉଦ୍ୟମ କରୁଛନ୍ତି ତାର ପର୍ଦ୍ଦାଫାସ ଆମେ କରିବୁ, ଲୋକଙ୍କ ପାଖକୁ ଯିବୁ, ଆର ଘୋର ପ୍ରତିବାଦ ହେବ ବାଲେଶ୍ୱରରେ, ସାରା ଓଡ଼ିଶାରେ ଆର ପ୍ରତିବାଦ ହେବ। ଇଏ ଏକ ଶକ୍ତ ଧୋକା ଓଡ଼ିଶାବାସୀଙ୍କୁ ଏବଂ ବାଲେଶ୍ୱରବାସୀଙ୍କୁ ପଟିକୁଳାରେ। କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ଆନ୍ଦୋଳନ ହେବ, ସେ ସମ୍ପର୍କରେ ଦଳ ଭିତରେ ଆମେ ଆଲୋଚନା କରିବୁ, ଆଲୋଚନା କରିକି ଦିନ ସ୍ଥିର ହେବ, ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରିସାରିଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ରାଜ୍ୟ ସମ୍ପାଦକ ସତ୍ୟଶିବ ଦାସ, ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ଗିରି, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚଣ୍ଡ, ଗୋପନାରାୟଣ ଦାସ, ଜିଲ୍ଲା ସଭାପତି ଶରତ ରାଜ, ପୂର୍ବତନ ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି, ବିକ୍ରମ ପଣ୍ଡା, ପଦ୍ମଲୋଚନ ଲେଙ୍କା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।